ନମ୍ବର ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଏହାର ଉତ୍ତର ହେଉଛି ବିଲେ ମାଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ନମ୍ବର ଦେଖ ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଏହାର ଉତ୍ତର ହେଉଛି ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଥିଲା। ନମ୍ବର ଦେଖ ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଏହାର ଉତ୍ତର ହେଉଛି ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ନମ୍ବର ଦେଖ ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଏହାର ଉତ୍ତର ହେଉଛି ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ନମ୍ବର ଦେଖ ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଏହାର ଉତ୍ତର ହେଉଛି ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ନମ୍ବର ଦେଖ ଉତ୍ତର ଲେଖ। ନମ୍ବର ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଏହାର ଉତ୍ତର ହେଉଛି ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ନମ୍ବର ଦେଖ ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଏହାର ଉତ୍ତର ହେଉଛି ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱଭାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ନମ୍ବର ଦେଖ ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଏହାର ଉତ୍ତର ହେଉଛି ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱଭାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା, ଏହା ସେ ବୁଝାଇ ଦେଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ନମ୍ବର ଦେଖ ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି ଲୋକହିତକର କାର୍ଯ୍ୟ କରୁଛି? ଏହାର ଉତ୍ତର ହେଉଛି 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନଟିକୁ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତ ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କ ସେବା କାର୍ଯ୍ୟ କରୁଛି। ନମ୍ବର ଦେଖ ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ନମ୍ବର ଦେଖ ସରଳ ଭାଷାରେ ବୁଝାଇ ଲେଖ। ନମ୍ବର ଦେଖ ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଏହାର ଉତ୍ତର ହେଉଛି ମାନବର ସେବା ପ୍ରକୃତ ପୂଜା। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ମାନବର ସେବା ଯେ ପ୍ରକୃତ ଭଗବାନଙ୍କର ପୂଜା ଭାରତୀୟ ଦର୍ଶନର ଏହି ତତ୍ତ୍ୱକୁ ପ୍ରମାଣିତ କରିଛନ୍ତି। ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ପୃଥିବୀରେ ସବୁ ଧର୍ମ ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଚିକାଗୋ ଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତବର୍ଗଙ୍କର ପ୍ରଶଂସା ଭାଜନ ହୋଇଥିଲେ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବେ ଗ୍ରହଣ କରିଆସିଛି। ନମ୍ବର ଦେଖ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ୍ୟ। ଏହାର ଉତ୍ତର ହେଉଛି ସେ ହେଉଛନ୍ତି ଅଳଙ୍କାର ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ ତାହା ଆଲୋଚିତ ହୋଇଛି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱଧର୍ମ ସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାଙ୍କୁ ସେ ସମ୍ବୋଧନ କଲେ। ପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱଭାତୃତ୍ୱର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପ୍ରତିନିଧିମାନେ ଭାଷଣ ଦେଇଥିଲେ ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀମାନ ପଣ୍ଡିତମାନଙ୍କୁ ବେଶ୍ ପ୍ରଭାବିତ କରିପାରିଥିଲା। ନମ୍ବର ଦେଖ ହନୁମାନ ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ନମ୍ବର ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ସବୁ ପାଠ ନରେନ୍ଦ୍ରଙ୍କର ମନେ ରହିଯାଏ। ଏହାର ଉତ୍ତର କ'ଣ ଲେଖିବା ନା ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ଏଠାରେ ତାଙ୍କର ହେଉଛି ସର୍ବନାମ ପଦ। ନମ୍ବର ଦେଖ ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏହାର ଉତ୍ତର କ'ଣ ଲେଖିବା ନା ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ।
ତାହେଲେ ତାଙ୍କୁ ହେଉଛି ଏଠାରେ ଏକ ସର୍ବନାମ ପଦ। 5 ନମ୍ବର ଦେଖ, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି। ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ଓ ଯୁକ୍ତବର୍ଣ୍ଣଗୁଡ଼ିକୁ ବାଛି ଲେଖ। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବାନୁଷ୍ଠାନ ଗଠନ କରିଥିଲେ। ଏହି ସେବାନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତାର ସ୍ୱରବର୍ଣ୍ଣ କ'ଣ? ନା ଏ, ଓ, ଇ, ଉ, ଆ। ବ୍ୟଞ୍ଜନବର୍ଣ୍ଣ ହେଉଛି ସ, ର, ମ, ତାଲବେଶ, ଦନ୍ତେନ, କ, କ, ଗ, ଠ, ର, ପ, ଯ, ଦ, ହ, ଅନ୍ତସ୍ଥ ଯ, ଥ ଅଛି। ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ। ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। ତାହେଲେ ମୁଁ ବିରାମ ଚିହ୍ନ ଦେଇ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ। 7 ନମ୍ବର ଦେଖ, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳପଦଗୁଡ଼ିକର ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି, ପଢ଼ିବାରୁ ପଢ଼ି। 8 ନମ୍ବର ଦେଖ, ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। 9 ନମ୍ବର ଦେଖ, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ 3ଟି ବାକ୍ୟ ଲେଖ। ରବି ପରିଶ୍ରମ କଲା, ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ। 10 ନମ୍ବର ଦେଖ, ମୁଁ ଜାତ ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି। ଏହାର ଉତ୍ତର କ'ଣ ଲେଖିବା? ନା ଜାତ, ଅନ୍ତସ୍ଥ ଜରାକାର ତ ଜାତ କ'ଣ ହେବ? ନା ଯାତ୍ରା। ଆଉ ଗୋଟିଏ ବର୍ଗ ଜରାକାର ତ ଜାତ ହେବ ଜନ୍ମ। ସେହିପରି କ'ଣ ହେବ? କରେ ହର୍ଷଉଳ, କୁଳର ହେଉଛି ବଂଶ। ଆଉ ଗୋଟିଏ କରେ ଦୀର୍ଘ ଅର୍ଥ ହେଉଛି ତନ୍ତ୍ରବିଦ୍ୟା। ଆଉ ଗୋଟିଏ ଗରେ ହର୍ଷ ମୂର୍ଧନ୍ୟ ଦୀର୍ଘ ଅର୍ଥ ହେଉଛି ଗୁଣମାନ। ଚୂଡ଼ା ଚୂଡ଼ା, ଚରେ ହର୍ଷ ଡରେ ଆକାର ହେଉଛି ଖାଦ୍ୟ ବିଶେଷ। ଆଉ ଗୋଟେ ଚରେ ଦୀର୍ଘ ଡରେ ଆକାର ଅର୍ଥ ହେଉଛି ଅଗ୍ରଭାଗ। ଚିର ଚିର, ଚରେ ହର୍ଷ ର ଅର୍ଥ ହେଉଛି ଦୀର୍ଘକାଳ। ଚରେ ଦୀର୍ଘ ର ଅର୍ଥ ହେଉଛି ଚିରା। କୂଳକୁ ବାକ୍ୟର ଗୁଣି ଅଭ୍ୟାସ କରୁଛି। ଗରେ ହର୍ଷ ମୂର୍ଧନ୍ୟ ଦୀର୍ଘ କୁ ବାକ୍ୟରେ ବସିଲେ କ'ଣ ହେବ? ନା ଗୁଣି ଲୋକର ସମସ୍ତେ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଦୟାଶୀଳ, କ୍ଷମାଶୀଳ, ଦାନଶୀଳ, ଧର୍ମଶୀଳ, ମନନଶୀଳ। 12 ନମ୍ବର ଦେଖ, ଉଦାହରଣକୁ ଲକ୍ଷ୍ୟ କରି ଶୁଣିବାକୁ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। 2 ନମ୍ବର ଦେଖ, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ।